ତେବେ ଏଇ ଆଜି ଏଇ ଭିଡ଼ିଓରେ ଆପଣଙ୍କୁ କିଛି ଅଲଗା ଦେଖିବାକୁ ମିଳିବ, ଆଉ ଟପିକ୍ ବି କିଛିଟା ଅଲଗା ରହିଛି। ହୁମାନ୍ତ ଭାଇ, ଆମର ଯଦି କହିବେ ଯେଉଁ ଆମର ଯେଉଁ ୟୁଟ୍ୟୁବ୍ ଥ୍ରୁରେ ଆପଣଙ୍କର ଯେଉଁ ଗାଡ଼ି ଆମେ ଦେଖାଉଛୁ ସେକେଣ୍ଡ ହ୍ୟାଣ୍ଡ, ଆକ୍ଚୁଆଲି ଲୋକ ଜାଣିବାକୁ ଚାହୁଁଛି ସତରେ ଦେଖାଉ, ଖାଲି ଦେଖେଇ ଦେଇ ପଳାଉଛନ୍ତି ଗାଡ଼ି ବିକ୍ରି ହେଉଛି ନା ନାହିଁ, ଖାଲି ଗାଡ଼ି ଦେଖୁଛନ୍ତି? ଆପଣ ନିଜେ କୁହନ୍ତୁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏତେ ଦିନ ହେଲା ଚଲେଇଲେଣି, ଆଉ ଆପଣ ଏତେଟା ଭିଡ଼ିଓ ବି ହେଲାଣି, ଆପଣ ନିଜେ କୁହନ୍ତୁ ଯେ ଆମେ ଭିଡ଼ିଓ କରିଗଲା ପରେ କ'ଣ କେମିତି ରେସ୍ପନ୍ସ? ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତେ ଆକ୍ଟିଭ୍ ରହୁଛନ୍ତି, ଆଉ ସୋସିଆଲ୍ ମିଡ଼ିଆରେ ଫାଷ୍ଟ ଆକ୍ଟିଭ୍ ରହୁଛନ୍ତି। ଯଦି ଆପଣ ଦେଖିବେ, ଆଉ ୟୁଟ୍ୟୁବ୍ ଏମିତି ଗୋଟେ ଚ୍ୟାନେଲ୍ ମାଧ୍ୟମ ଯେ ଏମିତି କୌଣସି ୟୁଜର୍ସ ୟୁଜ୍ କରନି, ଆଉ ସମସ୍ତେ ୟୁଜ୍ କରୁଛନ୍ତି। ଆଉ ମୁଁ ସ୍ପେଶାଲ୍ ଥ୍ୟାଙ୍କ ୟୁ କହିବି ୟୁଟ୍ୟୁବ୍କୁ ଆଉ ଆପଣଙ୍କ ଚ୍ୟାନେଲ୍କୁ, ଯିଏକି ଆମକୁ ଜଳେଶ୍ୱର ମଟର କ'ଣ, ସେକେଣ୍ଡ ହ୍ୟାଣ୍ଡ କାର୍ କ'ଣ, ଗୋଟେ ଆପଣ ସାରା ଏଇ ଭୁବନେଶ୍ୱର ନୁହଁ, ଓଡ଼ିଶାବାସୀ ଆଉ ଦେଶବାସୀ, ଦେଶ ବାହାରେ ବି ଆମର ବଜେ ବହୁତ ଲୋକ, ଆମ ଓଡ଼ିଆ ଲୋକ ଯାଇକି ବାହାର କଣ୍ଟ୍ରିରେ ସର୍ଭିସ୍ କରୁଛନ୍ତି, ସେମାନେ ବି ଗୋଟେ ମାଇଣ୍ଡ ରଖୁଛନ୍ତି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବ, ସେମାନେ ଆସିଥିଲେ ସେମିତି ଗୋଟେ କନସେପ୍ଟ ପାଉନଥିଲେ। କିନ୍ତୁ ଆପଣ ସେ ଯେଉଁ ୟୁଟ୍ୟୁବ୍ଟା ଏମିତି ଗୋଟେ ମାଧ୍ୟମ ହେଲା ଯେଉଁଟା ସେମାନେ ପହଞ୍ଚି ପାରୁଛନ୍ତି। ମୋତେ ବହୁତ ଆଉଟ୍ ଅଫ୍ କଣ୍ଟ୍ରି ଇରାନ, ମାନେ ଯେଉଁଠୁ ଯେଉଁଠୁ ଆମ ଓଡ଼ିଆ ଲୋକ, ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ମୋତେ ବହୁତ କଣ୍ଟାକ୍ଟ କରୁଛନ୍ତି। ଆଜ୍ଞା, ଆମେ ମାର୍ଚ୍ଚରେ ଯିବୁ କି ଏ ମାସରେ ଗଲେ ଆପଣ ନିଶ୍ଚୟ ଆମେ ଦେଖା କରିବୁ। ଯାହା ହେଉ, ଆପଣ ଏଇସବୁ ଜିନିଷ ଭିଡ଼ିଓ ଆମ ପାଖରେ ସେକେଣ୍ଡ ହ୍ୟାଣ୍ଡ, ଆଉ କ'ଣ କ'ଣ ଗାଡ଼ି ଆସୁଛି ଆପଣ ସମସ୍ତଙ୍କ ପାଖରେ ପ୍ରଡ୍ୟୁସ୍ କରିପାରୁଛନ୍ତି, ଆଉ ମୁଁ ବି ନିଜେ ଆକ୍ସେପ୍ଟ କରୁଛି। ଯାହା ଆମେ ୟୁଟ୍ୟୁବ୍ ହେଲାଠୁ କି ଆପଣଙ୍କ ଚ୍ୟାନେଲ୍ ଗୋଟେ ଆସିଲା, କି ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁଟା ଆପଣ ଆଡ଼ଭର୍ଟାଇଜ୍ କରୁଛନ୍ତି, ତା ମଧ୍ୟରୁ ଆମେ ବହୁତ ବେନିଫିଟ୍ ପାଇଛୁ, ବହୁତ କଷ୍ଟମର୍କୁ ପାଇଛୁ। ଆଉ ସ୍ପେଶାଲ୍ ଥ୍ୟାଙ୍କ ୟୁ ଆପଣଙ୍କୁ, ଆଉ ଯେଉଁମାନେ ମୋ ବଡ଼ ଭାଇମାନେ, ଯେଉଁମାନେ ବି ଭାଇ ଭଉଣୀମାନେ ୟୁଜ୍ କରୁଛନ୍ତି ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ମୁଁ ବି କହିବି ତାଙ୍କୁ, ରିକ୍ୱେଷ୍ଟ କରିବି ଯେ ସେମାନେ ଆପଣଙ୍କର ଯେଉଁ ଚ୍ୟାନେଲ୍ ଅଛି ସେଇଟାକୁ ଆପଣଙ୍କର ସବସ୍କ୍ରାଇବ୍ କରନ୍ତୁ, ଯେଉଁଟାକି ଆପଣ ବି ଆଗକୁ ଯିବା ସହିତ ଆମେ ବି ଆଗକୁ ଯାଇପାରିବୁ। ଆଉ ସବୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ସେକେଣ୍ଡ ହ୍ୟାଣ୍ଡ କାର୍ ଯେଉଁଟା ଆସୁଛି ସେଇଟା ସେମାନେ ଫାଷ୍ଟ ତାଙ୍କ ପାଇଁ ନୋଟିଫିକେସନ୍ ଯେ ସେମାନେ ପାଇପାରିବେ, ଆଉ ସମସ୍ତେ ଜାଣିପାରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କ'ଣ। ପ୍ରାୟ ଲୋକ ପୁରୁଣା ଭିଡ଼ିଓ ଦେଖୁଛନ୍ତି, ଭାଇ କ'ଣ ସେଇଟା, ନାଇଁ ଭାଇ ଆପଣ ନୂଆ ଅପଡ଼େଟ୍ ରହୁଛି ପ୍ରାୟ ସବୁ ଆମର। ମୁଁ ବି ଚେଷ୍ଟା କରୁଛି ୱିକ୍ଲି ଗୋଟେ ଗୋଟେ ଆମେ କରିବା, ଯେଉଁଟାକି ନୂଆ ନୂଆ ଗାଡ଼ି ସବୁ ସବୁ କଷ୍ଟମର ସମସ୍ତଙ୍କ ପାଖରେ ପହଞ୍ଚିପାରିବେ, ସେମାନେ ଜାଣିବେ ଯେଉଁମାନେ ଯେଉଁ ଟାଇପ୍ର ଗାଡ଼ି ଖୋଜୁଛନ୍ତି ସେ ଜାଣିଲେ ଯେ ଏଇ ୱିକ୍ରେ ଆସିଲା ଷ୍ଟକ୍କୁ ସେମାନେ ଆସିପାରିବେ। ଆଉ ସ୍ପେଶାଲ୍ ଥ୍ୟାଙ୍କ ୟୁ ମୋର ସବୁ ଗ୍ରାହକ ବନ୍ଧୁ, ସେମାନେ ସକାଶେ ଆମେ ଜାଗାରେ, ଆପଣ ବି ଠିଆ ହେଇଛନ୍ତି, ଆମେ ଠିଆ ହେଇଛୁ, ଆଉ ସେମାନେ ଆମକୁ ଏ ଜାଗାରେ ପହଞ୍ଚାଇ ପାରୁଛନ୍ତି, ଆମକୁ ଆଗକୁ ଯିବା ପାଇଁ ବାଟ ବଢ଼ାଉଛନ୍ତି। ଥ୍ୟାଙ୍କ ୟୁ ସ୍ପେଶାଲ। ଆଉ ମୁଁ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି ସେମାନେ ନିଶ୍ଚୟ ଭାବେ ଆପଣଙ୍କର ଯେଉଁ ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍ ରହୁଛି ତାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ଯାହା ମାଧ୍ୟମରେ ଆପଣ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ କନସେପ୍ଟ ଗାଡ଼ି ଆପଣ ନିଜେ ବି ଦେଖିବେ, ଆଉ ତା ସହିତ ଆମ ଚ୍ୟାନେଲ୍କୁ ବି ଆଗକୁ ନେଇପାରିବେ, ଆମକୁ ବି ଆଗକୁ ନେଇପାରିବେ। ଆଉ ଥ୍ୟାଙ୍କ ୟୁ ବି ଆପଣ। ତେବେ ଆମେ ଯଦି କହିବା ଗୋଟେ ନର୍ମାଲ୍ ଲୋକ ଏମିତି ଆସି ଗାଡ଼ି ଦେଖୁ, ଧର କିଏ ବାଟରେ ଯାଉଛି ତାର ଗୋଟେ ଅଛି ଇଚ୍ଛା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା, ଆଉ ଯଦି କିଏ ଗୋଟେ ଭିଡ଼ିଓ ଦେଖିକି ଆସୁଛି, ଆଉ ତା ପ୍ରାଇସିଂଟା ଆମର ଯେଉଁ ଡିସ୍କାଉଣ୍ଟ ହେଉ କି ଅଫର୍ ତାକୁ କେମିତି ଅଲଗା ଅଲଗା ମିଳିପାରିବ ନା ସେମ୍ ରହୁଛି? ନାଇଁ ନାଇଁ, ଡିଫରେଣ୍ଟ ନିଶ୍ଚୟ ରହିବ, କାହିଁକି ନା ପ୍ରାୟ ରହୁଛି ଯେଉଁମାନେ ଭାଇଆ ମିଡ଼ିଆ ନେଇକି ଆସୁଛନ୍ତି ସେଥିରେ ଯେଉଁ ମଝିରେ ଯେଉଁ ମାର୍ଜିନ୍ଟା ଆମେ ତାଙ୍କ ପାଇଁ କିଛି ରଖିଛୁ, ଯଦି ଜଣେ ୟୁଟ୍ୟୁବ୍ରେ ହେଲେ ସେଥିରେ ଆମେ କାହାକୁ ବାହାରକୁ ଦେବା ପାଇଁ, ସେଇ ଯେଉଁ ଡିସ୍କାଉଣ୍ଟ, ସେଇ ଯେଉଁ ଏକ୍ସଟ୍ରା ପଇସାଟା ଆମେ ସେ କଷ୍ଟମର୍ ଦେଲେ ସେ ଲୋକ ବେନିଫିଟ୍ ପାଇବ। ସିଏ ମୁଁ ଯିଏ ବି ଏଠିକି ଆସୁଛନ୍ତି, ଯଦି ଆପଣଙ୍କ ଚ୍ୟାନେଲ୍ ନାଁ ନେବେ କି ନା ୟୁଟ୍ୟୁବ୍ ନେଇକି ଆସୁଛନ୍ତି, ତାହେଲେ ମୁଁ ଯେଉଁ ମଝି ମାର୍ଜିନ୍ଟା ସେଇଟା ନିଶ୍ଚୟ ଆପଣ କମ୍ପ୍ରମାଇଜ୍ କରିକି, ଆଉ ସେ ବେନିଫିଟ୍ଟା ନିଶ୍ଚୟ ଜଣେ କଷ୍ଟମର୍ ହିଁ ପାଇପାରିବ, ମଝିରେ କୌଣସି ବାଜ୍ୟାପ୍ତିରେ ଯିବନି, ସେଇଟା ସେ କଷ୍ଟମର୍ ପାଇବ 100%। ତେବେ ଉମାନ୍ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ଆମ ସାଙ୍ଗରେ ଏତେ ସମୟ ଦେଇକି କଥା ହେଲେ, ଆଉ ଆପଣଙ୍କ ମନରେ ବି ଯେଉଁ ଡାଉଟ୍ ଥିଲା ସେ ଡାଉଟ୍କୁ ବି କ୍ଲିୟର୍ କଲେ। ଆଉ ଆପଣ ଯଦି ଏମିତି ଗାଡ଼ି ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବିଷୟରେ ଟୋଟାଲି ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ଆଉ କେଉଁ କେଉଁ ଷ୍ଟକ୍ ଆସୁଛି ସବୁ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍, ଆମର ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆପଣଙ୍କୁ ବାରମ୍ବାର କହୁଛି ଯେ ଆପଣ ଯେଉଁ ବି ଗାଡ଼ି ଦେଖୁଛନ୍ତି, ଯେଉଁ ବି ଗାଡ଼ି ନେବାକୁ ଇଚ୍ଛା ହେଉଛି, ଆପଣ ଫୋନ୍ କରି ପଚାରିପାରିବେ, ବୁକିଂ ବି କରିପାରିବେ, କିନ୍ତୁ ଯେଉଁ ନେଗୋସିଏସନ୍ଟା କି ଇନ୍ସୁରାନ୍ସ କଥା କି ଗାଡ଼ିର ଫାଇନାଲ୍ ପ୍ରାଇସ୍, କେବଳ ଅନ୍ଦି ଟେବୁଲ୍ ହିଁ ବସିକି ରହିପାରିବ। ଆଉ ଉମାନ୍ତ ଭାଇ, ଆଉ ଉପରେ କ'ଣ କହିବେ? ମ୍ୟାଟର୍ଟା ସେଇଆ ରହୁଛି, ଯିଏ ବି ନେବେ ସଦାବେଳେ କଷ୍ଟମର୍ ଚଏସ୍ର ରେଟ୍ କେତେ ଫାଇନାଲ୍ ହେବ, ଲାଷ୍ଟ କେତେ ହେବ, ସେମିତି କିଛି ନାହିଁ। ଆମେ ତ ନେଗୋସିଏସନ୍ ନୂଆ ଗାଡ଼ି ରହୁଛି, ପୁରୁଣା ଗାଡ଼ି ଓବିଅସ୍ଲି ରହିବ, ସେଇଟା ଗୋଟେ ଯାଇକି ଅନ୍ ଦ ସ୍ପଟ୍। ଆମେ ବି ଆଜ୍ଞା ଯେତେବେଳେ ଗାଡ଼ିଟା କିଣିବା ଯାଉଛୁ ଯେଉଁ କଷ୍ଟମର୍ ପାଖକୁ, ଆମେ ସେମିତି ଫୋନ୍ ଆଜ୍ଞା କିଛି ଯାଉନି, ଆମେ ଗାଡ଼ି ପାଖକୁ ଯାଉଛୁ, ଗାଡ଼ି ଦେଖୁଛୁ, ଗାଡ଼ି ଦେଖ, ଗାଡ଼ି ନିଜେ ଦେଖୁଛୁ, ଗାଡ଼ି ଚଲାଉଛୁ, ତାପରେ କ'ଣ ଡକ୍ୟୁମେଣ୍ଟସ୍ ଅଛି, ତାପରେ ପଇସା ପତ୍ର ସବୁ କଥା, ଯାହା ବି ରହିବ ଅନ୍ଟେବୁଲ୍ ରହିବ, ଆମେ ସଦାବେଳେ ହିଁ ଚେଷ୍ଟା କରୁ ଗୋଟେ ବେଷ୍ଟ ପ୍ରାଇସ୍ ହେଲେ ଗୋଟେ ଲୋକ ନେଇପାରିବ। ଆମେ ପଇସାଟାକୁ ବଢ଼େଇ ଦେଲେ କି ସେମିତି କିଛି ଲୋକ ନେଇ ପଳେଇବେ, କାହିଁକିନା ବେଷ୍ଟ ପ୍ରାଇସ୍ ବି କମ୍ଫର୍ଟେବୁଲ୍ ନହେଲେ, ଗୋଟେ ଆକ୍ସେପ୍ଟେଡ୍ ପ୍ରାଇସ୍ ନହେଲେ ଗୋଟେ କଷ୍ଟମର୍ ପର୍ଚେସ୍ କରୁନି। ଆମେ ଅଧିକା କହିକି କିଛି ଫାଇଦା ବି ଆମର ନାହିଁ ଆଜ୍ଞା, ଗାଡ଼ିଟା ସେମିତି ପଡ଼ିକି ରହିବ। ଆମେ ବି ଚାହିଁବୁ ଆଜ୍ଞା ଗାଡ଼ି ଗୋଟେ କଷ୍ଟମର୍ ନେଉ, ସିଏ ଗୋଟେ ଆମର ଗୋଟେ ଜଳେଶ୍ୱର ମଟର ମେମ୍ବର ବି ହେଉ, ଆମେ ଚାହିଁବୁ ଆଜ୍ଞା। ତେବେ ଆପଣ ଯେମିତି, ଆପଣ ତ ଗାଡ଼ି ନେବ ଖେଳ, ଯେମିତି ହେଲେ ବି ସୋରୁମ୍କୁ ଆସିବାକୁ ପଡ଼ିବ, ଆପଣ ଗାଡ଼ି ନିଜେ ଚଲେଇକି ଯିବେ, ଗାଡ଼ି ଯଦି ଚଲେଇକି ଯିବେ ତାହେଲେ ଆସିକି ଯଦି ଗାଡ଼ିଟା ସୋରୁମ୍ରେ ଫାଇନାଲ୍ ପ୍ରାଇସ୍ଟା କରିବେ ଦେନ୍ ଠିକ୍ ହେବ, ଆପଣ ଫୋନ୍ରେ ପଚାରିଲେ ସେ ଗାଡ଼ିର ଫାଇନାଲ୍ ପ୍ରାଇସ୍ କେବେ ବି କହିପାରିବେ ନାହିଁ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କି ଯେଉଁ ବି ଗାଡ଼ି ହେଉ ତା ଉପରେ ଅପଡ଼େଟେଡ୍ ରହିବାକୁ ଚାହୁଁଛନ୍ତି, ଆଉ ସବୁ ବଢ଼ିଆ ବଢ଼ିଆ ଯଦି କହିବା ନୂଆ ନୂଆ ଷ୍ଟକ୍ ବି ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କ ମନରେ କେଉଁ କ୍ୱେଶ୍ଚିନ୍ ରହୁଛି
ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆମେ ତାକୁ କଭର କରିବାକୁ ଚେଷ୍ଟା କରିବୁ।